ଧାନ ତ ବୁଣୁଛନ୍ତି ବୁଣିବା ପାଇଁ ଏଇଟା ସବୁଠୁ ବେଷ୍ଟ ଦୁଇଥର ଦୁଇଗୋଡ଼ ଚାଷ କରିଦେଲେ କିନ୍ତୁ ମାଟି ଶୁଖିଲା ଥିବା ଦରକାର ଓଦା ହେଲେ ଟିକେ ଅସୁବିଧା ହବ ନାହିଁ ଭଲ ଜମି ଥିଲେ ଦି ଓଡ଼ରେ ରାତିକି ଚାଷ ହେଇଯିବ ଏତିକିରେ ହେଇଯିବ କେତେରେ ହବ ଦି ଓଡ଼ ଚାଷରେ ହେଇଯିବ ଯଦି ମାଟି ଟିକେ ଆମର ଘାସ ଆମେ ତାପରେ ବୁଣୁଛନ୍ତି ଆଉ ଆମର ଯେମିତି ଖରାଟିଆ ଚାଷ ମରିଯାଇଥିବ ସେ ଖରା ଖାଇବ ମେସିନ୍ ତାପରେ ଆମର ଆଖରେ ଟାଇ ଧାନଟା ଏଇ ଜାଗାରେ ଦେଇ କରିବ ବ୍ୟବହାର କରାହଉଛି ସେମାନେ କେତେ ଆଡଭାନ୍ସ ହେଲେଣି ଘାସଟା ମରିଯିବ ହଁ ଅଛି ମୁଁ ଦେବି କେବଳ ସେ ଘାସ ହିଁ ମାରିବ ପର୍ଟିକୁଲାର ଘାସ ପାଇଁ ତିଆରି ହେଇଛି ପର୍ଟିକୁଲାର ଔଷଧ ଖାଲି ମୁଥା ମାରିବା ପାଇଁ ମୁଥା ମରା ଘାସ ଔଷଧ ଅଛି ফুল ফুটি মারিয়া লাগে ফুল ফুটির ঘাস ঔষধ আছে নি মারিয়া ভাই আগে না রখিনো কিছু আমি কোন রখিবু ଓ ଜାଣିଥିବ ତମେ ଆମର ତ ଇଆ ପୁନି ସାରିଦେଲା ଆଉ भाई ने कौन बाहर को जा बाहर को हुड़ा या पूरा मोई देवा पड़ो ना ना किसी से भितर पड़े वर्षा पड़े से माटी सामान हो गला धान भितर पानी पड़ला माने हाँ मन कर घोड़ा भी अच्छी एथरे किंतु हमर घोड़ा होनी पूरा पूरा खसुनी कि पूरा खसा हो चलो लंगल काटी पारुनी देख पूरा खसुची नहीं राउंड सरले पुणा रुआ